ସହରୀ ମଣିଷ କେମିତି ବା ଜାଣିବ ଗାଁର ମହକ, ଗାଁର ଭାଇଚାରା କ'ଣ? କୁହାଯାଏ ସହରରେ ପଡ଼ିଶା ଘରେ ବାହାଘର ହେଉଥିଲେ ବି ଜଣାପଡ଼େନି, ଆଉ ଏଠି ପୁରା ଗାଁ ଲାଗି ପଡ଼ିଛି ଗାଁ ପୁଅର ବାହାଘର ପାଇଁ। କିଏ କହିଲା ଦାମୀ ଟେଣ୍ଟ ହାଉସ୍ ଆଉ ଲକ୍ଷ ଲକ୍ଷ ଟଙ୍କାର ଡେକୋରେସନ୍ ହିଁ ବାହାଘରକୁ ସ୍ୱତନ୍ତ୍ର ବନାଇଥାଏ? ଏଇ ଦେଖନ୍ତୁ, ୟାକୁ ହିଁ କହନ୍ତି ଦାମୀ ଆଉ ଭିନ୍ନ ବାହାଘର। ଟେଣ୍ଟ ହାଉସ୍ ପାଇଁ ଅର୍ଥ ନଥିଲା, ଆଉ ପାହାଡ଼ି ଗାଁକୁ ଟେଣ୍ଟ ହାଉସ୍ ଗାଡ଼ି ଆସିବା ବି ମୁସ୍କିଲ, ଯାହାଫଳରେ ପ୍ରତି ଘରୁ ବାହାରିଲା ଶାଢ଼ୀ ଆଉ ଗାଁର ଝିଅ ଲାଗି ପଡ଼ିଲେ ସାଜସଜ୍ଜା ପାଇଁ। ବାସ୍ ବାହାଘର ପାଇଁ ଟେଣ୍ଟର ଟେନସନ୍ ଗାଏବ। ଏ ଚିତ୍ର ଅତି କମ୍ରେ କେମିତି ଅଧିକ ମିଳେ ତାକୁ ଦର୍ଶାଉଛି। ଏ ଚିତ୍ର ଗାଁର ପରମ୍ପରା ଆଉ ଭାଇଚାରା ସଂସ୍କୃତିର ଏକ ଜୀବନ୍ତ ଚିତ୍ର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଅପହଞ୍ଚ ଗାଁ ମଙ୍ଗଳପୁର ଏ ହେଉଛି ଦୃଶ୍ୟ। ଗାଁରେ ଲାଗିଛି ଦୁଇ ଦୁଇଟି ବାହାଘର, ମାସି ନାଚିକା ଏବଂ ଟିକା କେନ୍ଦ୍ରୁକଙ୍କ ଘରେ କୁଣିଆଙ୍କ ଭିଡ଼। ଆଉ ଏଇ ଦୁଇ ବାହାଘର ପାଇଁ ଗାଁର 36 ପରିବାର ବେଶ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। ବାହ, ୟାକୁ ହିଁ ସିନା କହନ୍ତି ବାହାଘର। 6 9 ହୋଇନଥିବ ସତ, ହେଲେ ପ୍ରତିଟି ଦାନରେ ଭଲ ପାଇବାର ସ୍ୱାଦ ଥିବ ନିଶ୍ଚୟ। ସତରେ ସେ ଗାଁ ହେଉ କି ସହର, ସବୁଠି ଏମିତି ଭାଇଚାରା ଦେଖିବାକୁ ମିଳନ୍ତା କି? କୋରାପୁଟ ଜିଲ୍ଲାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।